ନମସ୍କାର ଦର୍ଶକ ବନ୍ଧୁ ଖବର ଆଜିର ତାରିଖ ଚଉଦ ଆଠ ଦୁଇ ହଜାର ଚବିଶ ବୁଧବାର ତିନୋଟି ଅନୁଚିନ୍ତା ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର ନୂଆଦିଲ୍ଲୀ ରାଜ୍ୟର ସଡ଼କ ବିକାଶ ପାଇଁ ପଞ୍ଚସ୍ତରୀ ହଜାର କୋଟିର ପ୍ରସ୍ତାବ ନୀତିନ ଗଡ଼କରୀଙ୍କର ସବୁ ମୁଖ୍ୟମନ୍ତ୍ରୀ ଆଲୋଚନା ଦ୍ୱିତୀୟ ଖବରରେ ଖୁବ୍ ଶୀଘ୍ର ନୂଆ ପୁଲିସ୍ ଡିଜି ନା ସୁପାରିଶ କଲା ୟୁ ପି ଏସ୍ସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଖୁରାନା ତୃତୀୟ ଖବରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଭୁବନେଶ୍ୱର ପୁରୀ ରାସ୍ତା ହେବ ଛଅ ଲେନ୍ ଅଠର ହଜାର କୋଟି ବେଳ ଅଟକଳ ବଢୁଛି ଲିଙ୍ଗଗତ ପ୍ରଭେଦ ଶ୍ରମ ନିଯୁକ୍ତିରେ ପୁରୁଷଙ୍କଠାରୁ ବହୁ ପଛରେ ମହିଳା ଲୋକଙ୍କ ମତାମତ ପରେ ସାର୍ବଜନୀନ ହେବ ସୁଭଦ୍ରା ଏସ୍ଓପି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କର ସତୁରି ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି ନୂଆଦିଲ୍ଲୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁରେ ଅନୁକମ୍ପା ରାଶିର କୋଡ଼ିଏ ପରସେଣ୍ଟ ପାଇବେ ବାପା ମା ଆଇଟିବି ପିରେ ପୂରଣ ହେବ କନଷ୍ଟେବଲ୍ ପଦବୀ ଦଶମ ପିଲା ଆବେଦନ କରିପାରିବେ ଆଜିର ଅନୁଚିନ୍ତା ଚାଲନ୍ତୁ ଆରମ୍ଭ କରିବା ମଣିଷର ମନ ପଡ଼ିହୁଏ ନାହିଁ ସେ ଅଟି ଗହନ ପାଠ ମୁହଁ ଖେଳୁଥାଏ ହସର ଚମକ ମନରେ ଜାଗେ କପଟ ଅତି ସୁନ୍ଦର ଅନୁଚିନ୍ତାଟିଏ ଚାଲନ୍ତୁ ଦେଖିବା ଆମର ଦ୍ୱିତୀୟ ଅନୁଚିନ୍ତାଟିକୁ ଯେବେ ବାହାର ଲୋକ କଷ୍ଟ ଦିଅନ୍ତି ତାଙ୍କ ଉପରେ ରାଗ ଆସିନଥାଏ କିନ୍ତୁ ଯେତେବେଳେ ନିଜ ଲୋକଟି କଷ୍ଟ ଦେଇଥାଏ ଆଖି ଆପେ ଆପେ ଲୁହ ଝରିଥାଏ ଏହା ଥିଲା ଆମର ଦ୍ୱିତୀୟ ଅନୁଚିନ୍ତା ଚାଲନ୍ତୁ ଆରମ୍ଭ କରିବା ଆମର ତୃତୀୟ ଅନୁଚିନ୍ତାକୁ କ୍ଷମତାର ଗର୍ବରେ ମଣିଷ ନିଜେ ଭୁଲ ଠିକ୍ ଜଜମେଣ୍ଟ କରିବା ଦକ୍ଷତା ହରାଇଦିଏ କିନ୍ତୁ ସବୁ ଚାଲିଗଲା ପରେ ସେ ଯେତେ କ୍ଷମା ପ୍ରାର୍ଥନା କଲେ ବି ଭଗବାନ ବି ତାକୁ କ୍ଷମା ଦିଅନ୍ତି ନାହିଁ ଏ ଥିଲା ଆମର ଆଜିର ତିନୋଟି ଅନୁଚିନ୍ତା ଆଉ ଆଜିର ଖବର ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ନମସ୍କାର